ମୁଁ ମୋନାଲିସା ଆପଣମାନଙ୍କୁ ମୋ କିଚେନକୁ ସ୍ୱାଗତ। ଆପଣମାନଙ୍କ ପାଇଁ ମିଠା ଆମ୍ବ ଆଚାର ନେଇ ଆସିଛି। ପୁରା ଟ୍ରାଡିସନାଲ ଷ୍ଟାଇଲରେ ବନେଇଛି। କେମିତି ବର୍ଷ ସାରା ଆମ୍ବ ଆଚାର ରହିବ ପୁରା ଟିପ୍ସ ସହିତ ଯଦି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ ତ ଜାଣିପାରିବେ। ତ ଏଠି ମୁଁ ଆମ୍ବ ଆଚାର ଦେଖନ୍ତୁ କେତେ କଲରଫୁଲ ହେଇଛି। ମୁଁ ଏଠି ଛୋଟ ବୋତଲରେ ସେ ଆଚାରକୁ କାଢ଼ି ଦେଉଛି। ଏଇଟା ୟୁଜ୍ କରିବା ପାଇଁ ଡେଲି ଆଉ ବାକି ତକ ମୁଁ ଗୋଟେ ଡବାରେ ଭରି କରିକି ରଖି ଦେଉଛି। ମଝିରେ ମଝିରେ ଆମେ ଖରା ଦେବା, ନହେଲେ ସେଟା ନଷ୍ଟ ହୋଇଯିବ। ଏଠି ମୁଁ ଚାଲନ୍ତୁ ଏବେ ଆମ୍ବ ଆଚାର ପ୍ରସ୍ତୁତ କରିବା। ମୁଁ ଗୋଟେ ଆମ୍ବକୁ କାଟିକି ଛୋଟ ଛୋଟ ନେଇଯାଇଛି। ପ୍ରଥମେ ଆମ୍ବକୁ ଧୋଇକି କାଟିବେ, ତାପରେ ଯେମିତି ପାଣି ନ ଲାଗିବ ଲୁଣ ହଳଦୀ ଗୋଳେଇକି ତାକୁ ରଖିଦେବେ। ଧ୍ୟାନ ଦେବେ ଯେମିତି ଡବାଟା ବି ପାଣି କିଛି ହେଇନଥିବ, ପୁରା ଶୁଖିଲା ଥିବ। ଏମିତି ତଳ ଉପର କରିକି ଗୋଳେଇକି ରଖିଦେବେ। ଗୋଟେ କପଡ଼ାଟେ ତାକୁ ଏମିତି ଘୋଡ଼େଇବେ, ତା ଡବାର କଭର ଦେବେନି, କାହିଁକି ନା ଆମ୍ବ ସଢ଼ିଯିବ। ଏମିତି ଗୋଟେ କପଡ଼ା ବାନ୍ଧିକି ଦେଲେ ସେଟା ପବନ ଯିବା ଆସିବା କରିବ ଆଉ ସଢ଼ିବନି। ଦେଖନ୍ତୁ ମୁଁ ନେକ୍ସଟ ଡେ ଦିନ ମୁଁ ଏମିତି ଆମ୍ବକୁ ଗୋଟେ ବେଡ଼ସିଟ୍ରେ ସବୁ ଶୁଖେଇ ଦେଇଛି। ମୁଁ ଘରେ ଶୁଖେଇଛି, ଯେହେତୁ ଏଠି ମେ ମାସରେ ବର୍ଷା ହେଉଛି ତ ଘର ଭିତରେ ଫ୍ୟାନ୍ ଲଗେଇକି ମୁଁ ଏମିତି ଶୁଖେଇ ଦେଇଛି। ଓଡ଼ିଶାରେ ଏବେ ପ୍ରବଳ ଖରା, ତ ଗୋଟେ ଖରା ପୁରା ଦେବେନି, 4 ରୁ 5 ଘଣ୍ଟା ଖରା ରଖିବେ। ବେଶୀ ଶୁଖେଇଲେ ପୁରା ଡ୍ରାଏ ହେଇଯିବ। ଏଠି ହଳଦୀ ପାଣି ଏତିକି ବାହାରିଛି ମୋର, ମୁଁ ତାକୁ ଫୋପାଡ଼ିବି। ମସଲା ପ୍ରସ୍ତୁତ କରିବା। ଏଠି ମୁଁ ମେଥି ନେଇଛି, ଜିରା 150 ଗ୍ରାମ ନେଇଛି, ପାନମହୁରି ଆଉ ଜିରାର ପରିମାଣ ସେମ୍ ଅଛି। ସୋରିଷ ଏଠି ମୁଁ 300 ଗ୍ରାମ ନେଇଛି, ଲଙ୍କାଗୁଣ୍ଡ ନେଇଛି, ହଳଦୀ ନେଇଛି। ଏଠି ମୁଁ ମେଥିକି କହିପାରିବିନି, 4 ଚାମଚ ଭଳିଆ ନେଇଛି। ପ୍ରଥମେ ତାକୁ ସବୁତକ ଭାଜିଦେବା। ଆମେ ସବୁ ଭାଜିବାନି, ସୋରିଷ, ଜିରା, ପାନମହୁରି, ମେଥି 4ଟା ଜିନିଷ ମିଶିକି ଭାଜିବା। ଆଉ କଳା ଜିରା ଜୁଆଣିକି ଭାଜିବେନି, ପିତା ଲାଗିବ, ସେଟା ସେମିତି ରଖିବା। ସେଟା ଗୋଟା ଆଡ଼୍ କରିବା। ଯେତେବେଳେ ଭାଜିବେ ଧ୍ୟାନ କରିବେ ବେଶୀ ସମୟ ଭାଜିବେନି, ଯେତେବେଳେ ହାତକୁ ଉଷୁମ ଲାଗୁଥିବ ବାସ୍ ସେ ପର୍ଯ୍ୟନ୍ତ ଭାଜିବେ। ତାକୁ ବାହାର କରିକି ରଖିଦେବା। କିଛି ସମୟ ଏମିତି ଗୋଟେ ଥାଳିଟେ ନେବା, ଥାଳି ତାକୁ ନେଇକି ଏମିତି ସ୍ପ୍ରେଡ କରିଦେବା। ପୁରା ଥଣ୍ଡା ହେଲା ଯାଇକି ଛାଡ଼ିଦେବା। ଗରମ କରିବେନି, ତ ଗରମ କଲେ ଯେହେତୁ ସୋରିଷଟା ଅଛି ପିତା ଲାଗିବ, ଖଟା। ଏବେ ମୁଁ ଏଠି 1 ଲିଟର ତେଲ ନେଇଛି। ପଛରେ ତେଲ ମୁଁ ଦରକାର ହେଲେ ମୁଁ ଆଡ଼୍ କରିବି। ମୁଁ ପୁରା 1 ଲିଟର ତେଲକୁ ମୁଁ ଗୋଟେ ପ୍ୟାନ୍ରେ ତାକୁ ଉଷୁମ କରିଛି। ମୁଁ ପୁରା ଉଷୁମ କରୁନି, ଜଷ୍ଟ ନଖ ଉଷୁମ ଟିକେ କରୁଛି। ନଖ ଉଷୁମ କଲା ପରେ ତାପରେ ସେଥିରେ ଯେଉଁ ଗୋଟା ଜୁଆଣି ଆଉ କଳା ଜିରାକୁ ଆଡ଼୍ କରିଦେଉଛି। ଦେଖନ୍ତୁ ପୁରା ଧୀରେ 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 ସେ ମସଲାକୁ ଏମିତି ଗୋଳେଇ ଦେବା। ମୁଁ ପୁରା କରିନି, ଯଦି କଳା ପଡ଼ିବନି। ମୁଁ ଜଷ୍ଟ ତାକୁ ଏବେ ଗ୍ୟାସର ସିମ୍ କରିଦେଇଛି। ଲଙ୍କାଗୁଣ୍ଡକୁ ଏବେ ଦେବା। ଯଦି ତେଲଟା ତାତି ଥିବ ତ କଳା ପଡ଼ିଯିବ। ଏଇଠି ସେଥିପାଇଁ ମୁଁ ତେଲକୁ ତତେଇନି ବେଶୀ, କଲର ଭଲ ଆସିବ ବୋଲିକି। ଏମିତି ଧୀରେ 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 ତେଲ ସହିତ ଲଙ୍କାଗୁଣ୍ଡକୁ ଆମେ ଗୋଳେଇକି ରଖିଦେବା। ଏବେ ଆମ୍ବ କେତେ ବଢ଼ିଆ ହେଇଛି ନା, ଗ୍ରୀନ୍ କଲର ଅଛି, ମୋର ପୁରା ଶୁଖିନି। ଏଠି 10 କିଲୋ ଆମ୍ବରେ ମୁଁ 3 କିଲୋ ଗୁଡ଼ ନେଇଛି। ଗୁଡ଼କୁ ମୁଁ ଛେଚି ଦେଇଛି। ହାତ କାଟିଲା, ବେଶୀ ସମୟ ଛେଚି ପାଇଲିନି। ଆକୁ ବଡ଼ ବଡ଼ ଖଣ୍ଡ ବି ଅଛି, ତାକୁ ଏମିତି ବସିଲେ ସେ ମେଲ୍ଟ ହେଇଯିବ। ସେ ଗୁଡ଼କୁ ଏମିତି ପୁରା ହାଇ ଫ୍ଲେମ୍ରେ ମୁଁ ଧୀରେ ଧୀରେ କରିକି ଘାଣ୍ଟୁଛି। ଯେଉଁ କହୁଥିଲି ନା ହଳଦୀ ପାଣିକି, ଏଇ ସମୟରେ ଆମେ ହଳଦୀ ପାଣିଟାକୁ ଆଡ଼୍ କରିବା। ଏଇଟା ଫୋପାଡ଼ିବାନି, ସେଇଟା ଗୁଡ଼ ସାଥିରେ ମିଶିଯିବ ପୁରା। ଏବେ ମସଲା ତକ ଯେଉଁ ଥଣ୍ଡା ହେଇଯାଇଛି ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଦେଖନ୍ତୁ ଗୁଡ଼ ଏବେ କେମିତି ହେଇଛି, ଦେଖନ୍ତୁ ପୁରା ଫେଣ ଫେଣ ହେଇକି ଉପରୁ ପୁରା ଆସିଗଲାଣି। ପୁରା ଯେତେକ ଗୋଟା ଥିଲା ସବୁ ମେଲ୍ଟ ହେଇଯାଇଛି। ଏବେ ଯେଉଁ ପାଉଡ଼ର ବନେଇଥିଲି ନା ଆପଣଙ୍କୁ ଦେଖେଇ ନଥିଲି, ତ ଏଇ ପାଉଡ଼ରଟା ପୁରା ଫାଇନ୍ ପାଉଡ଼ର ବନେଇବେ। ଯେହେତୁ ଏଇଟା ମିଠା ଆମ୍ବ ଆଚାର ବନାଉଛି, ଲୁଣି ଆମ୍ବ ଆଚାରରେ ପାଉଡ଼ରଟା ଟିକେ ଗୋଟା ରଖିବେ। ଗୁଡ଼ର ପାଗ ହେଇଯାଇଛି, ମୁଁ ଗୋଟେ ପାଣିରେ ଗୁଡ଼କୁ ପକେଇଛି, ଟିକେ ଗୋଟା ଆସିଲାଣି, ହେଇଯାଇଛି। ଏବେ ଆମ୍ବକୁ ଆମେ ଆଡ଼୍ କରିଦେବା। କିନ୍ତୁ ଗୁଡ଼ ରାନ୍ଧିବା ପାଇଁ ମୋତେ 10 ରୁ 15 ମିନିଟ୍ ଲାଗିଥିଲା। ତାପରେ ମୁଁ ଏବେ ଆମ୍ବକୁ ଆଡ଼୍ କରୁଛି। ଆମ୍ବକୁ ବହୁତ ଆମ୍ବ, ମୁଁ ଦେଖିକି ଧୀରେ ଧୀରେ କରି ତାକୁ ଆଡ଼୍ କରୁଛି। ଆମ୍ବ ଉପରେ ଗୁଡ଼ ଉପରେ ଆମ୍ବ ପକାଇ ସାରିଲା ପରେ ମୁଁ ଆହୁରି 10-15 ମିନିଟ୍ ତାକୁ ରାନ୍ଧିଛି। ସେମିତି ନଷ୍ଟ ହେବନି କି ଫିଟିବନି। ଏମିତି ତଳ ଉପରେ କରିଦେଲା ପରେ ଏବେ ମସଲାକୁ ଆଡ଼୍ କରିଦେବା। ମସଲା ସେଥିରେ ବି ମିଶିଯିବ, ବଢ଼ିଆ ସ୍ମେଲ୍ ବି ବଢ଼ିଆ ଆସୁଛି। ସବୁ ମସଲାକୁ ଏମିତି ଧୀରେ ଧୀରେ କରିକି ଗୋଳେଇବେ। ଦେଖିବେ ଗୁଡ଼ ବହୁତ ତାତିଛି ନା, ଡର ଲାଗୁଛି। ଦେଖ ତଳ ମୁଁ ମିଶାଇ ଦେଇଛି, ପୁରା ଏବେ ଆଡ଼୍ କରିଦେଇଛି। ଏବେ ଯେଉଁ ତେଲକୁ ମୁଁ ଏବେ ଥଣ୍ଡା ହେଇଯାଇଛି, ଏବେ ଧୀରେ ଧୀରେ କରିକି ଆଡ଼୍ କରିକି ରଖିଦେଉଛି।
एमती गोटे दिन ताको राति रखी देउची पूरा ठंडा हैला पर जो गुड़टा आम जो रांधि देछे सेरा पूरा बसीଯିब। धीरे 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 करके तेल देबे मैं सब तेल दौनी कहीं तो ठंडा छाड़ी देउची। नेक्स्ट दिन मैं तेल देबी। नेक्स्ट दिन देखूँ ये तेल पूरा बसी जाइए। आज बस टिके मुझे उषुम कर सबतक मसला जो पकईले तले सब बसी जाइए बेसी उषुम करें जस्ट टिके नख उषुम भाया करेंगे। फेण आसला जो खटा रांधि थे ना देखते पूरा बसी जाइए। गोटे बाउल के पूरा काढ़ी दूची तापर जो तेल को करी धीरे धीरे देकी गोलैकी रखी दूची ना बिना खारे पुणी मीठा आंब आचार बढ़िया बनईगला। देखते पूरा बढ़िया एमती पूरा वर्षे रु 2 वर्ष पूरा रहिबो। मझिरे मझिरे खाली खरा देबे जब खरा होउथबो से देदेबे। एमती गोटे स्टोर रे रखिदेबे जम्मा भी नष्ट हेबनी। मु भी 2 वर्ष तले गोटे आंब खटा ए प्रोसेस रे बनैथिला। आपण सैंपल देखौची एमती खटाटा किछि हेनी बहुत बढ़िया अछि पूरा सॉफ्ट अछि जम्मा फिंपी मारेनी। देखुथिबे तेल टिके सफिशिएंट देबे। खटा कला बेले तेल रे कंजूस हेबेनी। ए खटा ना छोट ठू बड़ समस्त खाइबे सांगे सांगे भी खाई परिबे किछि रखिबा दरकार नै। जदि भात कि रुटी रे सांगे सांगे खाई परिबे। देखुन 4 दिन पर खटाटा केमती तेल तो ऊपर को आसी जदि भल लागे आपण एमती प्रस्तुत करिवे।